ଚାଟି ଦେଖ ଦେଖିଆ କେନ୍ତା ଲାଗୁଛି? ମସ୍ତ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼ ମର୍ଣ୍ଣିଂ, ରାଧେ ରାଧେ। ମୁଇଁ ମିନା ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ ଦୀପ ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ମୋର ଭିଡ଼ିଓକେ ଯେନ୍ମାନେ ନୂଆ ଦେଖୁଛନ୍, ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୁଟେ ବି କରିଦେବେ, ଆଗ୍ରହର ଭିଡ଼ିଓମାନଙ୍କୁ ବି ଟିକେ ଦେଖିଦେବେ। ଆଉ ଦେଖୁନ୍ କେତେଟି ଭାତ ରାନ୍ଧୁଛେ ଏଇଟା ଫ୍ରେଣ୍ଡସ୍ ମାନେ। ଏଇଟା ଆସ୍ତା ତ କିଛି ନି କହି ଆଜ୍ଞା, ଆର୍ ଦୀକ୍ଷା ବେଲେ ଆମେ ରାତି ପଖାଲ ଖାଏମୁ, ବେଲାର ପଖାଲ ବେଲେ, ତ ହେଥିର୍ଲାଗି ଇଟା ଅଧିକା ଚଉଲ ଟିକେ ଲଗେଇ ଦେଇଛେ। ବଡ଼ ଡେକ୍ଚି ଗୁଟେରେ ବସେଇଛେ, ଦେଖିପାରୁଥିବେ। ଆରୁ ଆଜ୍ଞା ଚିକେନ୍ ଆଣିଛନ୍, ତ ଚିକେନ୍ ରାନ୍ଧିଲେନି ନ, ଆଉ କିଛି ନି କରେନ, ଆଳୁ ଚିକେନ୍ ଏଟା ବନେଇଲେନି, ଆଉ ଚିକେନ୍ ରାନ୍ଧିଲେନି, ତ ଏଇଟା ଭାତ ହେଇ ଆସିଲା ନ, ଆମର ଭାତ ହେଇଗଲେ ଚିକେନ୍ ରାନ୍ଧିଲିନି। ଆରୁ ମାନେ ପକୋଡ଼ା କରିଦେବ ଟିକେ ବୋଲଛନ୍, ତ ଦୁଇ ଚାରି ପିସ୍ କେ ସେ ଚିକେନ୍ ପକୋଡ଼ା ବାକି ଟିକେ କରିଦେମି, ଆଉ ତାପରେ ରାନ୍ଧିଦେମି। ଏତ୍କିକି ଏଇଟା ପକୋଡ଼ା ବନାମିନ, ବେଶୀକି ନି କରେ, ଏଇଟା ପିସ୍ ପିସ୍ଟା କାଢ଼ି ଦେଇଛେ। ଆଉ ଏଇଟା ଧୁଇ ଧୁଆ ଦେଲିନ, ଏଇଟା କେବେ ଧୁଇ ରଖିଦେଲିନ। ଆଉ ଚିକେନ୍କେ ଚିକେନ୍ ଝୋଲ ବନାମା, ତ ଏଥିରେ ଅଦା ଲେସୁନ୍ ଆର୍ ଜିରା ଧନିଆର ପେଷ୍ଟ ଟିକେ ବି ଦେଇଦେମା। ଏଇଟା ଆମର ତେଲ ବସେଇ ଦେଲିନ କରେଇନେ, ଆର୍ ହେଟା ଏ ପାଉଡ଼ର ମାନେ ନେଇଛେ, ହେଟା ଚାଉଲର ଚୁନା ଆଉ ବେସନ ନେଇଛେ, କର୍ଣ୍ଣଫ୍ଲୋର ନେଇଛେ, ନୁନ୍ ଆର୍ ମିର୍ଚା ପାଉଡ଼ର ନେଇଛେ। ଏଥିରେ ଇସବୁ ପାଉଡ଼ର ଦେଇଦେମା, ପାଉଡ଼ର ଟିକେ ବେଶୀ ହେଇଯିବା ଭଳିଆ ଲାଗୁଛେ। ଆର୍ ଆମର ଯେନ୍ ଜିରା ଧନିଆ ଅଦା ଲେସୁନର ପେଷ୍ଟ ଦେଇଦେମି, ଆଉ ଏଇଟା ଫୁଡ଼ କଲର୍ ଟିକେ ଦେଇଦେଉଛେ। ମିକ୍ସ କରିଦେମି, କରିଦେବି ଖୁରିକେ ଟ୍ରାନ୍ସଫର୍ କରିଦେମା, ଏଠି ଟିକେ ନେଇ ହେବା। ଦେଖୁନ୍ ଏଇଟା ଭଲ କରି ମିକ୍ସ କରିଦେଲି ନ, ଆଉ ସିଆଡ଼େ ଆମର ତେଲ ବି ଗରମ ହେଇଗଲାନ, ତ ଏଇଟାକେ ଇହାଦେ ଛାଣମା। ଆର୍ ଦୁଇ ପିସ୍ କେ ବି ଦେଇଦେଉଛେ, ଟିକେ ଜାଗା ନେଲା ହେଲା ଭଳିଆ ଲାଗ୍ଲା, ସେଥିଲାଗି ଦେଇଦେଉଛେ। ତାପରେ ଦେଖୁନ୍ ଆମର ଚିକେନ୍ ପକୋଡ଼ାଟା ବହୁତ ବଢ଼ିଆ ଦିଶୁଛେ, ଆଉ ବହୁତ ଟେଷ୍ଟି ଲାଗ୍ବା ଭଳିଆ ଲାଗୁଛେ। ଆର୍ ଏଇଟା ହେଇଗଲାନ, ତ ପ୍ଲେଟ୍ ଗୁଟେରେ କାଢ଼ି ଦେଉଛେ ସବୁକେ। ଏଇଟାକେ ଚିଲି ସସ୍ କି ଟମାଟୋ ସସ୍ ସାଙ୍ଗେ ଖାଇଲେ ବହୁତ ବଢ଼ିଆ ଲାଗ୍ବା। ଏଇଟା ଗୋଟେ ଲାଷ୍ଟକେ ଯେନ୍ ଦେଇଥିଲି ଗୋଟେ ପିସ୍, ଆର୍ ଟିକେ ହେଇଯିବ ବୋଇଲି, ତାପରେ ହେଟା କାଢ଼ିଦେଲା ପରେ ତେଲ ତ ବସେଇଛେ ବୋଇଲି, ଆଉ ଲିଆ ବରିକି ହେଟା ଛାନି ଦେଉଛେ। ଚିକେନ୍ ପକୋଡ଼ା ବନେଇଥିଲି ସେଟା ଦେଇଦେମା, ଗୁଟେ ଥି ଦେଉଛେ ନ, ଖାଇ ଦିଅନ, ଏଇଟାକେ ଆରୁ କେତେଟା ଜାଗା ନେଇଦେମି, ହେଡ଼କି ଟିକେ ବସ୍ ଦୀକ୍ଷା ତମେ ପାସ୍କେ ଦିଅ। ଆର୍ ଗୋଟେ ଦୁଇଟା ଚୌକି ଥି ବସିଛୁ ତୁଇ, ଆର୍ ଗୋଟେ ଚେୟାର ଦେବ, କେତେ ଟାଇମ ହେଲା ନଗା? ଘୋଡ଼ି ଦେଖି ଜାଣିଛେ ମୋର ଟୁପେଲରେ। ଟିକେ ଟିକେ ତ ବୁଝିକିରି ଖାଇବାରଟା, କେନ୍ତା ଲାଗୁଛେ ରେ ଟେଷ୍ଟ? ଭଲ ଲାଗୁଛେ କି? ନାଇଁ, ମତେ ଚିକେନ୍ ପକୋଡ଼ା କାଁ ହେଲା ଯେ ପସନ୍ଦ ନାଇଁ ଲାଗେ, ହେତେ ମୁଇଁ ଥରେ ଖାଇଥିଲି ଯେ ମତେ ଟିକେ ହାଡ଼ ବାଗିଟା ବି ଆସି।
ଏଇଟା ମୋର ସବସ୍କ୍ରାଇବର ଭିୟର୍ସ ମାନଙ୍କ ଲାଗି ଯେନ୍ ଯେନ୍ ମାନେ ଖାଇସନ୍ ନନଭେଜ୍ ଭଲ ଲାଗୁଛି ଚାଉଲ ଗୁଣ ବି ଦେଇଛେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ ଆଉ ଚିକେନ୍ର ରେସିପି ତ ବହୁତ ଥର ଦେଲି ନ ଯେନ୍ତାକି କହୁଥିଲି ସେଥିଲାଗି ଆଉ ନି ଦେଖେଇନ ଭିଡ଼ିଓ ନି ବନେଇନ ଆଉ ଏଇଟା ଆମର ଚିକେନ୍ ରେଡ଼ି ହେଇଗଲା କଷିକରି ପାଣି ପୁନା ଦେଇ ଦେଇଥିଲି ନ ଆଳୁ ସିଝା ପିଆ ବରି ଚିକେନ୍ ଆରୁ ଫ୍ରେଣ୍ଡସ୍ ମାନେ ଦେଖୁନ୍ ଇଟା ଆମ୍ ଏ କଞ୍ଚା ଆମ୍ ଥିଲା ତ ରହି ରହି କରି ଇଟା ସେର୍କେଟି ଗଲାନ କି ସେକରେଇ କଲାନ ବୋଲସନ୍ ସେକରେଇ ଗଲାନ ବୋଲସନ୍ ତ ଇଟା ସେନ୍ତା ହେଇଯାଇଛେ ତ ଇଟାକେ ପାଗ କର୍ମା ବହୁତ ବଢ଼ିଆ ଲାଗ୍ସି ପାଗ କରିକିରି ଖାଏଲେ ବୋଇଲେ ନୁନ୍ ମିର୍ଚା ଚିଟ୍କି କରି ଖାଏମା ଫ୍ରେଣ୍ଡସ୍ ମାନେ ତ ଦେଖୁନ୍ ଇଟା ସେ ନୁନ୍ ମିର୍ଚା ପାଉଡ଼ର୍ ଘରେ ବନେଇଥିଲି ଯେ ଲେସୁନ୍ ମିର୍ଚା ନୁନ୍ ଆର୍ ଧନିଆ ପତର୍ର ପାଉଡ଼ର୍ ଇଟା ତ କହିଲା ବେଲେ ବି ମୋର ମୁହଁରେ ପାଣି ଆସିଯାଉଛେ ଆର୍ ଇଟାକେ ପାଗ ବନାମା ଦେଖୁନ୍ ତ ଇଟା ଆମ୍ ନେଇଛେ ଆର୍ ଇଟା ଲେସୁନ୍ ଗୁଟେ କୁଲା ଆର୍ କଞ୍ଚା ମିର୍ଚା ତ ପହେଲା ତ ଇ ଲେସୁନ୍ କେଇଥି ଏନ୍ତା କରି ଚିଟ୍କି ଦେମା ମିର୍ଚାକେ ବି ଚିଟ୍କି ଦେମା ଆରୁ ଇ ଆମ୍ କେଇଥିରେ ଏନ୍ତା କରି ଚିପି ଦେମା ଏନ୍ତା କରି କି ଖାଇଛନ୍ ଗା କହିବେ କମେଣ୍ଟ ବକ୍ସରେ ଦେଖୁନ୍ ଏନ୍ତା ଆମ୍ ସେକରେ ଯାଇଥିଲେ ନି ଫିକ୍ବେ ଏନ୍ତା କରି ଖାଇବେ ଭାତେ ଭଲ୍ ଲାଗ୍ସି ଯେନ୍ମାନେ ମିଠା ଟିକେ ପସନ୍ଦ କରସନ୍ ଚିନି ଟିକେ ବି ଦେଇଦେବି ଏଥିରେ ଆର୍ ମୁଇଁ ଏଇଟା ଏନ୍ତା ବନେଇ ଦେଉଛେନ ମିଠା ନି ବୋଲେ ପସନ୍ଦ କରସନ୍ ଯେ ଖାଲି ନୁନ୍ ମିର୍ଚା ବାଲା ଏଇଟା ବନେଇ ଦେଉଛ ଖାନା ଚାଲିଛି ଏମାନଙ୍କର ଠିକ ଅଛେ ଫ୍ରେଣ୍ଡସ୍ ମାନେ ଆମର ଖାନା ପିନା ତ ଷ୍ଟାର୍ଟ ହେଇଗଲାନ ଏଇଟା 1:20 ହେଲାନ ମୋର ଲାଗି ବି ଇହାଦେ ବାଢ଼ିଦେମି ଆର୍ ଖାଇଦେମି ନ ଯାଉଛେ ଇଟା ଦେଖୁନ୍ ଆଜ୍ଞା ଅଣ୍ଡା ଧରି ଆସିଛନ୍ ଇଟା ଗୋଟେ ଚୋର ଆଣିଛନ୍ ଇଟାକେ ଫେନ୍ ରଖିଲେ ଯା କରତେ ନେ ଗୋଟେ 15 ମିନିଟ୍ ଅଛି ଏହା ଇଟା ସନ୍ଧ୍ୟାବେଳେ ଦେଖିଆ ଶୋଇ ପଡ଼ିଛି ଆଜ୍ଞା ରାସ୍ତା ବାହାରେ ଅଛନ୍ ରାସ୍ତା ସେ ଚିକେନ୍ ଟିକେ ଥିଲା ଯେ ଇଟା ଭୁଜା ସାଙ୍ଗେ ଖାଇଛି ଇହାଦେ ଇଟାକେ ମୁଇଁ ରଖିଦେସି ଆରୁ ହେଟା ଦିନାଦୁ ବନ୍ଦ ହେଇଯିବା ବୋଲିକରି ମାର୍କେଟ୍ ପତର୍ ଯେନ୍ ବନ୍ଦ ହେଇଯାଇଛି ସେଥିଲାଗି ଅଣ୍ଡା ହେଟା ଧରି ଆସିଛନ୍ ତୁନ୍ ଶାଗ କିଛି ଧରି ଆସିଛନ୍ ଏନ୍ତା ରାନ୍ଧି ରୁନ୍ଧା କରି ଖାଏମା ବୋଲିକରି ଆରୁ ଯେନ୍ତାକି ପଖାଲ୍ ଭାତ ଖାଏମୁ ବୋଲିଥିଲେ ତ ସେଥିର୍ଲାଗି ପଖାଲ୍ ଭାତ ଅଛେ ତ ଇଟା ଆଲୁ ଭାଜି ଦେଉଛେ 3 ଲୋକର୍ ଲାଗି ଭାଜୁଛେ ଇଟା ତ ଖାନା ପିନା ନି ହେବାର୍ ତେଲ ଆମ ଯେନ୍ତାକି କହିଥିଲି ପଖାଲ୍ ଭାତ ଖାଏମୁ ବୋଲିଥିଲେ ତ ସେଥିର୍ଲାଗି ପଖାଲ୍ ଭାତ କରିଦେଇଥିଲି ଅଧିକା ଟିକେ ବୋଇଲେ ଆଲୁ ଭାଜି ଦେଇଛେ ଇହାଦେ ଦୀକ୍ଷା ଖାଇଦେଲାନ ସେ 5 ବଜେ ନୁ ସେ ପଡ଼ିଥିଲା ତ 8 ବଜେ ଆଡ଼େ ଉଠିଲା ବୋଇଲେ ଉଠିଲା ଯେନ୍ତା କାଣା ଖାଇବୁ ବୋଇଲି ଭୁଜା ମିକ୍ସଚର୍ କାଣା ଖାଇବୁ ଏ ବୋଇଲି ପଖାଲ୍ ବି ଅଛି ଖାଇବୁ ଏ ବୋଇଲି ଯେ ପଖାଲ୍ ଖାଇମି ବୋଇଲା ଆରୁ ସିଝାଲା ଆଲୁ ଥିଲା ସକାଳଟା ତ ସେଟାକେ ଚିଟ୍କି ଦେଲି ନୁନ୍ ମିର୍ଚା ଦେଇକରି ଲିଆ ବଢ଼ିଥିଲା
आरु उल काटे देली पखालो हाथ के खाई गला से आरु आगे आरु अस्तर आर मल लगे रा आलू टिके भजा बसे छे खाई गला नो आरु यहा देटा बाड़ी बुढ़ा देमी आर खाई देम पखालो वा आलू भजा भल लागु छे आलिया बरी भी होछे तो खाई देमा पखाल आलू भजा आरु इटा पंखा चलु छे इने तोहतिले साउंड टिके होछे आरु मु कहलाटा टिके ही सुबुतुबा भल करी सुहासुआ करछे तो आस्ता दीक्षा गणा गणा इटा नांगर का शादी चले छौ गणा करू छौ दुई भवानी आगे आरु इहा दे इटा आगे हम या रास्ता खाई देमु न आगे भी असली न ता हाथ ता दू छौ घर बार में दे दे में जाऊ छे खाई दे सुनो ताकि आर केते देखा मैं आपन मान को ठीक अच्छे फ्रेंड्स मैंने रखू छे आज रो वीडियो के मैंने एंड कर देसी ना देन देखा हम नेक्स्ट वीडियो रे बाय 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 कर दियो बाय।